ମୁଁ ଲିଙ୍ଗରାଜ ମନ୍ଦିର ଆଜ୍ଞା ବୋତଲ ଗୋଟେ ଅଛି ଭିକ ମାଗିକି ଯାଇଥିଲି, ଭିକ ମାଗିକି ଆଇଲି, ମୁଁ ଟିକେ ଚାଉଳି ମଦ ପିଇଲି ଆଜ୍ଞା, ଆଇଲା ବେଳକୁ ଲୋକ କହିଲେ ଟିକେ ବୋତଲ ପଡ଼ିଛି, ଦେଖିଲା ଆଜ୍ଞା ବୋତଲ କିଛି ନାହିଁ, ଆଇଲା ବେଳକୁ ସେ ଉପରେ ଗୋଟେ ଚଢ଼ିଛି, ମୁଁ କହିଲି ଚଢ଼ିବି ଠେଙ୍ଗରେ ବାଡ଼େଇବି, କହିଲେ ନାହିଁ ସିଏ ସବୁ ରଖିଛି, ହଁ ସିଏ ହେଉଛି କ'ଣ କହିଲ ଗୋଟେ ଚୋର, ହଁ ମୁଁ କହିଲି ମାଲିକେ ଦମକଳ ଅଫିସ ଗୋଟେ ପାଣି ମାଡ଼ କର, ତାପରେ ଏପଟେ ତୁମେ ଚଢ଼, ନହେଲେ ଗୁଳି କରିବା କଥା ମାରିଦିଅ ଚୋର, କ'ଣ ମାଲିକେ ଖରାପ ହେବନି ବାପା, ଖରାପ ହେବୁନି, ଯାଅ ଛଅ ନମ୍ବର ମେଡ଼ିକାଲ ନା, ଏଠି ମେଡ଼ିକାଲରୁ ବୋତଲ ଗୋଟେକି ଆଣିବି।